କରେ ଜୟ ଜଗନ୍ନାଥ କରେ। ଜୟ ଶ୍ରୀରାମ। ହଉ ଜୟ ଶ୍ରୀରାମ। ଯୋଡ଼ା କର। ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ହଁ ଆପଣ ମାନେ କେମିତି ଅଛନ୍ତି? ହଁ ମତେ ଫୋନ କରି ନିଶ୍ଚିତ ତତେ ଫୋନ କରି ଜଣେ ନମ୍ବରଟା ହେଲେ ଦେଇଦେ। ଫୋନ କରି ହେଲେ ମୁଁ ଡିସ୍କ୍ରିପସନ ବକ୍ସରେ ମୋ ଭାଇର ନମ୍ବରଟା ଦେଇଦେବି, ତାକୁ ଫୋନ କରି ନିଶ୍ଚୟ ଜଣେଇବେ। ଆଉ କଣ ଯଦି ଗ୍ରୋସରୀ ଆଇଟମ ଦରକାର ବୁଝିବାରେ କହିଲେ ଜଣେଇବେ। ସେ ଫ୍ରିରେ ଦେବୁ ନା? ହୋଲସେଲ ରେଟ୍ରେ ଦିଆହବ। ଆଉ ସବୁଦିନେ ଗୁଡ୍ ନାଇଟ୍ ଗୁଡ୍ ମର୍ଣ୍ଣିଂ କରିବାକୁ ହେଲେ ନମ୍ବରଟା ଦେଇଦେବି। ହଁ ଦେବି ଦେବି। କରେ କରେ ୱେଲକମ କରେ ଖାଇର ପୁଅ। ଜୟ ଶ୍ରୀରାମ। ହ ରାକ୍ଷସ କୋଉଠି ଟିକଟକରେ ଦେଖିଦେଇଛୁ? ତୁ ୱେଲକମ କରିଦେ ନହେଲେ। ହଁ କରେ ଏ କୃଷ୍ଣ କରିବ। କୃଷ୍ଣ କର ରେ ୱେଲକମ କର ରେ ଚ୍ୟାନେଲକୁ। ତୋର ଇନସଲ୍ଟ ହେଇଲା ସେଇଟା ସେଦିନର ଭିଡ଼ିଓଟା, ସେଇଟା ଆଉ ଅଛି ଦୁଇଟା ଯୋଉଟାରେ ଇନସଲ୍ଟ ହବୁ। ରହିଯା ଇନସଲ୍ଟ କୋଉଠି ହେଇଛି କୋଉଠି ଆହୁରି ହବୁ। ଷ୍ଟାର ସେଦିନ ପୁରା ବନିଆ ହୁଅନ୍ତିଲୁ ଆଉ ଏପଟେ ସେପଟେ ଏପଟେ ସେପଟେ କହିନୁ କର ୱେଲକମ କର ଚ୍ୟାନେଲକୁ। ସିନୁଆ କରିବ କର ରେ ସିନୁ। ନାଇ ଜୟ ଶ୍ରୀରାମ। ରାକ୍ଷସ ନନଭେଜ ଖାଉ, ତୁ କାହିଁକି ଯା କରୁଛୁ? ଟାଟୁଟା ଦେଖିବ ରୁହନ୍ତୁ, ଥାଉ ଦେଖେଇ ଦେବି, ପରେ ଦେଖେଇ ଦେଇ ଥାଉ। ତୁ ୱେଲକମ କର ଚ୍ୟାନେଲକୁ, 2 ମିନିଟ୍ ହେଇଗଲାଣି। ନାଇଁ ଯେ କର ରେ ମୋ ଦିଦିର ଚ୍ୟାନେଲକୁ, ଆମ ଚ୍ୟାନେଲକୁ, ଦିଦିର ଚ୍ୟାନେଲକୁ ନାଇଁ କହ, ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି କହ। ଛି ରେ ଘୁଷୁରୀ ମାଂସ ତୁ ଏବେ ଖାଉ କି ରେ? ଆହୁରି ବ୍ରାହ୍ମଣ ପିଲା ଲୋ ଘୁଷୁରୀ ମାଂସ ଗଲାଣି। ଆରେ ତମମାନେ ନନଭେଜ ଖାଇବ ମତେ ବାଜିର କମେଣ୍ଟ, ବ୍ରାହ୍ମଣ ଲୋକ ହେଇକି ନନଭେଜ ଖାଉଛ ବୋଲି କହିକିରି ଆମେ ହଳୁଆ ବ୍ରାହ୍ମଣ ନାଇଁ ରେ କୃଷ୍ଣ, ସେଥିପାଇଁ ଆମେ ହଳ କରୁଥିଲୁ ନାଇଁ ରେ। ଶୁଣୁନୁ ଶୁଣୁନୁ, ନୈତିକ ବ୍ରାହ୍ମଣ ତୁ କହୁନୁ, ତତେ ଯିଏ କହିଥିଲା ତୋ ସାଙ୍ଗ କହ ନାଇଁ କହୁନୁ। ଆଉ କୁଆଡ଼େ ଡେଇଁ ସେଇଟା ଭିଡିଓଟା ଦେବୁ ହେଲା, ଆଉ ଇନସଲ୍ଟଟା ବହୁତ ହେଲେ। ହଁ ଡେଇଁଛି ଚଢି ପାରୁନଥିଲା ରେ ସିନୁ, ଚଢି ପାରୁନଥିଲା ରେ, ଡେଇଁ ପଡିଥିଲା ସିନା ଆଉ ଆଇପାରିଲାନି। ସେ ଖଟା ପାଣି ଭାରି ମିଠା ଲାଗିବ, ଚାଲ ଚାଲ ଶୁଣିନି ତାକୁ ଡାକେନା, ତାର ଏକ୍ଜାମ ଅଛି ଥାଉ। ହଁ ରେ ଉଠୁଛି ରେ 4ଟାରୁ। ଏଠି ଦେଖନ୍ତୁ 2 କିଲୋ ଚିକେନ ନୁହଁ ସରି ମଟନ ନିଆହେଇଛି, ତାକୁ ଭଲ ଭାବେ ଧୋଇକି ଏଠି ରଖାଯାଇଛି। ଆଉ ମୋ ଭାଇ ସେଠି ଯେଉଁ ଆପଣଙ୍କୁ ଦେଖାଉଥିଲି ପ୍ରଥମେ ସେ ପିଆଜ କାଟୁଥିଲା ପୁରା 1 କିଲୋ, ତ ପିଆଜ ମଟନ ଆପଣଙ୍କ ରେସିପି ସେୟାର କରୁଛି। ଆଉ କଢ଼େଇଟା ଉପରେ ପ୍ଲିଜ୍ କମେଣ୍ଟ ଦିଅନ୍ତୁନି, ମୁଁ ପୂର୍ବରୁ କହିଛି କି ଇଏ କଢ଼େଇଟା ପୁରୁଣା ଆମର, ସେ ଚୁଲିରେ ରୋଷେଇ ହେଉଥିଲା ସେଥିପାଇଁ ତାର କଲର୍ ଏମିତି। ସୋ ପ୍ରଥମେ ତେଲ ବହୁତ ସାରା ନିଆହେଇଛି, ତାପରେ ସେଥିରେ ମେଡ଼ିସିନ ପତ୍ର ଆଉ ଆମର ପକାହେଇଛି କଞ୍ଚା ଲଙ୍କା, ତାପରେ ଏଠି ପିଆଜ ବହୁତ ସାରା ପକା ହେଲା, ତାପରେ କେଜିରୁ ଟିକେ କମ୍ ହିଁ ଅଛି, ତାପରେ ବହୁତ ସାରା ଅଦା ରସୁଣ ପେଷ୍ଟ, 2 କିଲୋ ମଟନକୁ ଯେତିକି ଦରକାର ସେତିକି ନିଆହେଇଛି ଏଠି। ଆଉ ତୁ ଖାଉନୁ କି?
ତ ମୁଁ ମଝିରେ ମଝିରେ ସମସ୍ତଙ୍କ ସହିତ ମସ୍ତି କରୁଛି, ତ ଆପଣଙ୍କ ସହିତ ମଧ୍ୟ ସେୟାର କରୁଛି। ତ ଏଠି ଦେଖନ୍ତୁ ପିଆଜକୁ ଆଉ ଅଦା ରସୁଣ ପେଷ୍ଟକୁ ଭଲ ଭାବେ ଭଜା ହୋଇସାରିଲାଣି, ମାନେ ଗୋଲ୍ଡେନ୍ ବ୍ରାଉନ୍ କରାହେଇନି। ଟମାଟୋ ମଧ୍ୟ ବହୁତ ସାରା କଟା ହୋଇଛି। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ଏଠି ଟମାଟୋ ମଧ୍ୟ ପେଷ୍ଟ କରା ମାନେ ଆଡ଼୍ କରାହେଇଛି, ଭଲ ଭାବେ ମାନେ ସିଏ ଭଲ ଭାବେ ନରମ ହେଲା ପର୍ଯ୍ୟନ୍ତ ଭଲ ଭାବେ ଭଜା ହେବ, ଫ୍ରାଏ କରାହେବ। ଆଉ ଗୋଟେ ସାଇଡ଼୍ରେ ତେଲ ଆଡ଼୍ କରିକି ସେଇଥିରେ ଫ୍ରାଏ କରାହେଇଛି, ମାନେ ବଏଲ୍ ତ କହିହେବନି, ଟାଇପ୍ ବଏଲ୍ ଟାଇପ୍ର ହିଁ। ସେଥିରେ ବାସ୍ ଲୁଣ ଆଉ ହଳଦୀ ଗୁଣ୍ଡ ନୁହଁ, ମସଲା ଗୁଣ୍ଡ, ମଟନ୍ ମସଲା ଟିକିଏ ଆଡ଼୍ କରାହେଇଛି, ଲୁଣ ଦେଇକି ବାସ୍ ଫ୍ରାଏ କରାହେଇଛି। କିଛି ମସଲା ଆଉ ସେଥିରେ ଆଡ଼୍ ହେଇନଥିଲା, ହଁ ମଟନ୍ ମସଲା ଗୋଟେ ବାସ୍, ସେସବୁକୁ ଆଣିକି ଏବେ ଯେଉଁ ମସଲା କଷା ହେଇଥିଲା ଆମର ସେଇଥିରେ ଆଡ଼୍ କରାହେଉଛି 2 କିଲୋ ମଟନ୍କୁ। ଏଇଥିରେ ଏବେ ଆମେ ଆଡ଼୍ କରିବା ଶୁଖିଲା ମସଲା, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଆମର ମଟନ୍ ମସଲା, ଚିକେନ୍ ମସଲା, ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏଠି ଦେଖିପାରୁଥିବେ ଯେତିକି ସ୍ୱାଦ ଅନୁସାରେ କାହିଁକିନା ଲୁଣ ଆଡ଼୍ କରାଯାଇଥିଲା ପ୍ରେସର୍ କୁକର୍ରେ ହିଁ, ତ ଦେଖିକି ହିଁ ଏବେ ଆଡ଼୍ କରାହେଉଛି। ତେଲ ଟିକେ ଦେଖିନାହାନ୍ତି ତୋ ମୁହଁ ବୁଲା, ହଁ ତୁ ତ ହିରୋଟା ତତେ ତୋ ତୋ ମୁହଁଟା ନ ଆଣିଲା ବୋଇ ମୋ ଭିଡ଼ିଓରେ ଜୁମ୍ ହେଇଯାଇଛି ନା କ'ଣ। ସୋ ଏବେ ମସଲା ସହିତ ଦେଖିପାରୁଥିବେ ସବୁ ଭଲ ଭାବେ ମିକ୍ସ କରାହେଉଛି ମଟନ୍କୁ, ଆଉ ସେଥିରୁ ମଟନ୍ରୁ ପାଣି ବାହାରିଥିଲା ଦେଖିପାରୁଥିବେ, ମଟନ୍ରେ ପାଣି ନ ଦେଇକି ମଧ୍ୟ ପାଣି କେତେ ବାହାରିଛି ସେଥିରୁ। ତ ବା ସେଇଥିରେ ଏବେ ମସଲା ସହିତ ଭଲ ଭାବେ କଷି ନେବା ମଟନ୍କୁ, ଲାଗିବ 10 ମିନିଟ୍ ପୁରା ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ। ମୋ ଭାଇ ମଝିରେ ମଝିରେ ଆସିକି ଚେକ୍ କରୁଛି, ନହେଲେ ତଳପଟୁ ଲାଗିଯାଇପାରେ ସେଥିଲାଗି। ତ ବାସ୍ ଏମିତି ହିଁ କଷି ନେବା ପୁରା ମଟନ୍କୁ, ତା ଭିତରେ ଯେମିତି ମସଲା ସବୁ ଚାଲିଯିବ। ଅଲରେଡ଼ି ତ ଆମେ ବଏଲ୍ କରିନେଇଥିଲେ, ତ ଯେଉଁ ମଟନ୍ର ପାଣି ଥିଲା ପ୍ରେସର୍ କୁକର୍ରେ ତାକୁ ଏବେ ଦିଆହେଇଯାଇଛି, ଆଉ ମସଲା ଗୁଣ୍ଡ ତ ଅଲରେଡ଼ି ଆଡ଼୍ ହେଇଥିଲା, ଆଉ ଲୁଣ ମଧ୍ୟ ଆଡ଼୍ ହେଇସାରିଥିଲା। ତ ମୋ ଭାଇ ଏବେ କ'ଣ କରୁଛି, ସେଥିରେ ଟମାଟୋ 2 ଆଡ଼୍ କରିଥିଲା, ଆଉ ଏବେ ଦେଖିପାରୁଥିବେ ମଟନ୍ କରି ହେଇଗଲାଣି, ମାନେ ବହୁତ ସମୟ ପରେ ଟମାଟୋ ମଧ୍ୟ ମେଲ୍ଟ ହେଇସାରିଲାଣି, ଯେଉଁ 2 ରଖିଥିଲା ତା ଉପରେ ସେ ଡିଜାଇନ୍ କରିକି। ତ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମଟନ୍ କରି, ପିଆଜ ଟମାଟୋ ମଟନ୍ କରି କେମିତି ଲାଗିଲା ମୋତେ କହିବେ, ଆଉ ବହୁତ ସାରା ଧନିଆ ପତ୍ର ମଧ୍ୟ ତା ଉପରେ ସର୍ଭ କରାହେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନେ ବି ମଟନ୍ କରିର ଏନ୍ଜୟ ନିଅ କରନ୍ତୁ, ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ମୋ ଭାଇ ହାତର ରୋଷେଇ। ଏଠି ମୋ ବାବା ଆଉ ମୋ ବଡ଼ ଭାଇ ଖାଉଛନ୍ତି, ମାନେ ମୋ ମାଉସୀଙ୍କ ପୁଅ, ଆଉ ମୋ ବାବା ଆଜିକାଲି ଆଉ ନନ୍ଭେଜ୍ ଖାଉନାହାନ୍ତି। ଏଇଟା ହେଉଛି ମୋ ପ୍ଲେଟ୍, ଆପଣମାନେ ଏଇଥିରୁ ଏନ୍ଜୟ କରି ନିଅନ୍ତୁ। ଦେଖନ୍ତୁ ଠିକ କରିବ, ମୋ ଭାଇ ଏବେ ତାକୁ ଠିକ କରିବ, କିଛି ଦେଇଦେଲୁ, ହଉ ବଞ୍ଚା ହେଇଯିବ। କାହିଁକି ଦେଖନ୍ତୁ ତାର ମାଡ ହେଇଛି କେମିତି, ଲଗା ଲଗା ଟିକେ ଲଗା, ସେତିଆ ଥାଉ ନାହିଁ ଲଗା, ସେତେ କଷ୍ଟ ରହିଛି ଦେଖୁଛୁ, ସମ୍ଭାଳୁଛି ଆଉ ତାକୁ ଆଉଥରେ ଇଏ କରୁଛୁ। ଏଠି ଯେଉଁ ଦେଖିଥିଲେ ଆପଣମାନେ ସେଇଟା ମୋ ଆଈ ଘରର କ୍ଲିପ୍ଟା ଯେଉଁ ଯାଇଥିଲି, ଆଉ ଏବେ ମୁଁ ଯାଉଛି ଖାଇସାରିଲା ପରେ ମୋ ମାଉସୀଙ୍କ ଘରକୁ ଯାଉଛି ମୋ ଭାଇର ଝିଅକୁ ଦେଖିବା ପାଇଁ, ଆଉ ସେ କେତେ ମସ୍ତି କରୁଛି ଆପଣମାନଙ୍କ ସହିତ ସେୟାର କରିବି, କେତେ କ୍ୟୁଟ୍ ଅଛି, ଆପଣମାନେ ମଧ୍ୟ ଦେଖିବେ ଆଉ କମେଣ୍ଟ କରିକି କହିବେ ମୋ ଭାଇର ଝିଅ କେମିତି ଲାଗିଲା। ମୁଁ ଥରେ ସେୟାର କରିଥିଲି ମାନେ ମୋର ଯେଉଁ ଚ୍ୟାନେଲଟା ବନ୍ଦ ହେଇଯାଇଥିଲା, କୁଲୋ ନାଁଟା କହିଦେଇଛି ସମସ୍ତେ, ଏ କେତେ ସୁନ୍ଦର ହସ, ହଁ ଓହୋ ନାଁଟା କହିଲା, ତୁ ହସୁଟାଇ ତୁ ତ ମୁତୁଟା ଦାନ୍ତ କାହିଁ ଦେଖାଥିଲେ ଦେଖାଥିଲେ ଇଆଡେ, ତୁ ପାପା ଅନ ନା ପାପା ଅନ ନା ଏପଟେ ଏପଟେ ଅନା, ଦେଖାତି ଦେଖାତି କାହିଁ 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 କାହିଁ, ଆରେ ଛେଚି ଦେଇ ମାତ୍ର ହାତର ଦରରେ ସମାନ ଛେଚି ଦେଇ ଜାଣିଛୁ ନା, କୁଆଡେ ସିଆଡେ କୁଆଡେ ପାପା ପାଖକୁ ନା, କଣ ହେଲା ତାକୁ
କାନ୍ଦ ନା ଏଇଟା ଏ କକ ଫୁଲିଡା ଏବେ ମୁଁ ନା ଆସିଛି ମୋ ମାଉସୀଙ୍କ ଘରକୁ, ଏଠି ରହିଲା ମୁଁ କୋକୋ। କୋକୋ ହାଇ କରିଦେ, ତୁ ସମସ୍ତଙ୍କୁ ହାଇ କରିଦେ। ହଁ ହାଇ ହେଇଲା, ଏଇଟା ଏଇଟା ହାଇ ହେଇଲା, ଏମିତି ଏମିତି ଏମିତି। ସୋ ମୁଁ ଚକୋଲେଟ୍ ଧରିଛି ପାଟିରେ। ତ ମୋ ଭାଇ ଆସିଲେ ଯିବ, କେଉଁଠି ଯାଇଛି, ଆସିଲେ ଆମକୁ ନେଇ ଛାଡ଼ିବ। ଆଜି ବୁଧବାର, ମୁଁ ଘରକୁ ଗଲେ କ'ଣ କରିବି ମୋତେ କିଛି ବୁଧିବାଟ ଦେଖାବନି, ତଥାପି ତ କରିବାକୁ ପଡ଼ିବ ହିଁ। କାଲିକି ତ ବ୍ଲଗିଂ କରିବି, କଲେ କିନ୍ତୁ ଏଇ ବ୍ଲଗ୍ ଗୁଡ଼ା କେବେ ଯିବ ପବ୍ଲିଶ୍ ହେବ ଆପଣଙ୍କ ପାଖକୁ ମୁଁ ଜାଣିନି। ଏବେ ତ ଦେଖୁଛନ୍ତି, ମୁଁ ରାତି 7:00-9:00 ହେଲେ ଯାଇକି ମୋତେ ହେଉଛି ମୁଁ ପବ୍ଲିଶ୍ କରୁଛି। ଏଡିଟିଂ କରିବା ପାଇଁ ଟାଇମ୍ ମିଳୁନି, ସେମିତି କମେଣ୍ଟର ରିପ୍ଲାଏ ଦେବା ପାଇଁ ଟାଇମ୍ ମିଳୁନି। ଆଜି ଘରେ ଛାଡ଼ଖାଇ ମାନେ କ'ଣ, ନନ୍ଭେଜ୍ ସିନୁ ସକାଳୁ ସକାଳୁ ମଟନ୍ 2 କେଜି ନେଇକି ଚାଲି ଆସିଥିଲା, ତ ସେଇଟା କରିକି ଖାଇଲି। ମୋତେ ଖାଇବା ଚ୍ୟାନେଲ୍ ପାଇଁ ମଧ୍ୟ ରେକର୍ଡିଂ କରିନେଇଛି, ଦେଖାଯାଉ କେବେ ଏଡିଟିଂ କରୁଛି ମୁଁ ଜାଣିନି। କିନ୍ତୁ ଘରକୁ ଗଲା ପରେ ବହୁତ ସାରା କାମ ଅଛି, ଲାଇକ୍ ଅଭି ଘରକୁ ଗଲେ କ୍ଲିନ୍ କରିବାକୁ ପଡ଼ିବ ସବୁକିଛି, ଦେଖାଯାଉ କେତେବେଳେ ହେବ। ସନ୍ଧ୍ୟାର 4 ହେଲାଣି, ମୁଁ ପହଞ୍ଚୁ ଘରକୁ 6 ହେଇଯିବ, ତ ରାତି ଭାବୁଛି ରେଷ୍ଟ ନାହିଁ, ଆହୁରି ଗଲେ ସେ ଖଟୁଳି ନେଇକି ଆସିବାର ଅଛି। ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ବାକି ତାକୁ ନିଦ ଆସିଲାଣି, କରେଣ୍ଟ ଚାଲିଯାଇଛି ନା, ତ କୋକୋ ଶୋଇପାରୁନି। ହଁ ସୋ ଗାଇସ୍, ମୁଁ ଘରକୁ ଆସିଗଲି, ଆପଣଙ୍କୁ ତ ବ୍ୟାକ୍ଗ୍ରାଉଣ୍ଡ ଦେଖେଇ ଜାଣିଦେବେ କି ମୁଁ କେଉଁଠି ଅଛି। ଆଉ ଆସିକି ବହୁତ ସାରା କାମ ସରିଲା, ଏବେ ରାତିର 9 ହେଲାଣି। ଏତେ ସାରା ପିତ୍ତଳ ବାସନ ଥିଲା, ତାକୁ ଧୋଇକି ଆସିଲି। ତାପରେ ଆମର ଏଇ ପାଳିନା ଚାଉଳରେ ଦିଆଯାଏନି ଝୋଟି, ହେଲେ ଏଇ ମୋର୍ଜରେ ଦେଇକି ଆସିଲି ବାରିପଟେ ଏଠି। ଆଉ ଏଠି ବି ଦେଖିପାରିଲେ ଦେଖୁଥିବେ ଆପଣମାନେ, ତ ବାସ୍ ସରିଲା ଆଜିର। କେମିତି କେମିତି ହେଇକି ପୁରା ମାନେ ଏତେ ଟାୟାର୍ଡ଼ ଲାଗିଲାଣି, ମୁଁ କ'ଣ କହିବି, ଏତେ ନିଦ ଲାଗୁଛି, ଗୋଡ଼ ହାତ ପୁରା ପେନ୍ ହେଇଗଲା। ପୂଜା ରୁମ୍ରେ ପ୍ରାୟ ଘଣ୍ଟାଟି ଲାଗିଗଲା, ଘଣ୍ଟାଟି ଉପରେ ଲାଗିଗଲା କ୍ଲିନ୍ କରିବା ପାଇଁ। ହଁ ହଁ ସୋ ଚାଲନ୍ତୁ, ମୁଁ ଆଜି ନା ବହୁତ ସାରା, ହଁ
ମୋ ଶାଶୁ ଆସିଗଲେ ହେଇପାରେ କ'ଣ ଆପଣ ଆପଣମାନଙ୍କୁ ମିଶାଇ ଦେବି କାଲିକି ସୋ ମିଶିବା ଆପଣ ଗୋଟେ ଏମିତି ନୂଆ ଭିଡ଼ିଓ ସହିତ ରହିଲି ଏଠି ମାନେ ପ୍ରସାଦ ଖାଇଛି ସେଥିପାଇଁ ରଖିଛି ହଁ ମୁଁ ରହିଲି ଏଠି ଆପଣମାନଙ୍କୁ ଗୋଟେ ବିଦାୟ ନେଉଛି ଆଜି ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ ବାଏ ଜୟ ଜଗନ୍ନାଥ ଧନ୍ୟବାଦ ଆରେ ଆରେ ଧରିଦେଲେ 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 ଆରେ ରୁହ ମୋ ପିଲା ଟିଭି ଦେଖିବନି ଗୋଟା ଆଖିରେ ଟିଭି ଦେଖିଗଲ ଗୋଟା ଆଖିରେ ଦରକାର ହେଲା ଆଉ ଟିଭି ଦେଖିବନି ନହେଲେ ହେଲେ ଗୋଟା ଆଖିରେ ଦେଖାଯିବ ଗା